Student, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଏକାଦଶ ପାଠ ସାନ ସିନା ଦାନତା ମହାନ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରଟି ହେଲା, ଆସ ଠିକ୍ ଉତ୍ତରଟି ବାଛିବା ଏବଂ ତା ପାଖରେ ଠିକ୍ ଚିହ୍ନ ଦେବା। କ, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଲେ? 1 ନମ୍ବର ଶିବଙ୍କ ପୂଜା ପାଇଁ, 2 ନମ୍ବର ସୂର୍ଯ୍ୟଙ୍କ ପୂଜା ପାଇଁ, 3 ନମ୍ବର କୃଷ୍ଣଙ୍କ ପୂଜା ପାଇଁ, 4 ନମ୍ବର ଚନ୍ଦ୍ରଙ୍କ ପୂଜା ପାଇଁ। ଉତ୍ତର ହେଲା ସୂର୍ଯ୍ୟଙ୍କ ପୂଜା ପାଇଁ। ଖ, ମନ୍ଦିରଟି କେଉଁଠି ତୋଳା ହେଲା? 1 ନମ୍ବର ମହାନଦୀ ମୁହାଣରେ, 2 ନମ୍ବର ଚନ୍ଦ୍ରଭାଗା ମୁହାଣରେ, 3 ନମ୍ବର ବ୍ରାହ୍ମଣୀ କୂଳରେ, 4 ନମ୍ବର ବୈତରଣୀ କୂଳରେ। ଉତ୍ତର ହେଲା ଚନ୍ଦ୍ରଭାଗା ମୁହାଣରେ। ଗ, ମନ୍ଦିରଟିର ଆକାର କିପରି? ଘୋଡ଼ା ପରି, ବିମାନ ପରି, ରଥ ପରି, ଦୁର୍ଗ ପରି। ଉତ୍ତର ହେଲା ରଥ ପରି। ଘ, କାହା ପାଇଁ ଧରମା ଜୀବନ ଦେଲା? 1 ନମ୍ବର ଲୋକମାନଙ୍କ ପାଇଁ, 2 ନମ୍ବର ରାଜାଙ୍କ ପାଇଁ, 3 ନମ୍ବର ଜାତି ଭାଇଙ୍କ ପାଇଁ, 4 ନମ୍ବର ବାପାଙ୍କ ପାଇଁ। ଉତ୍ତର ହେଲା 3 ନମ୍ବର ଜାତି ଭାଇଙ୍କ ପାଇଁ। ପୁଅ, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? କିଏ କହିଥିଲେ କଥା? 1 ନମ୍ବର ରାଜା, 2 ନମ୍ବର ଧରମା, 3 ନମ୍ବର 1200 ବଢ଼େଇ, 4 ନମ୍ବର ବିଶୁ ମହାରଣା। ଉତ୍ତର ହେଲା 1200 ବଢ଼େଇ। 2 ନମ୍ବର, ସାନ ସିନା ଦାନ ତା ମହାନ। କ ନମ୍ବର, ଏକଥା କିଏ କହନ୍ତି? ଉତ୍ତର, ଏକଥା ଲୋକମାନେ କହିଛନ୍ତି। ଖ, କାହାକୁ ସାନ ବୋଲି କୁହାଯାଇଛି? ଉତ୍ତର, ଧର୍ମପଦକୁ ସାନ ବୋଲି କୁହାଯାଇଛି। ଗ, ସାନ ପିଲାଟିର ମହାନ ଦାନଟି କ'ଣ? ଉତ୍ତର, ଜାତି ପାଇଁ ଦେଶ ପାଇଁ ହସି ହସି ପ୍ରାଣବଳି ଦେବା ହେଉଛି ତାର ମହାନ କାମ ବା ଦାନ। 3 ନମ୍ବର, ଆସ ଆମେ ନିଜେ ନରସିଂହ ଦେବ, ବିଶୁ ମହାରଣା ଓ ଧରମା ହୋଇ ସେମାନେ ଏଇ ଗଳ୍ପରେ ଯାହା କହିଛନ୍ତି ତାହା ଅଭିନୟ କରିବା। ତାହେଲେ ତମେ ଏଇଟା ନିଜେ ତମ ଶ୍ରେଣୀରେ ସବୁ ପିଲାମାନେ କରିବ। 4 ନମ୍ବର, ତଳେ କହିଥିବା କଥାକୁ କିଏ କହିଛନ୍ତି, କାହିଁକି କହିଛନ୍ତି? କ, ମୁଁ 7 ଦିନ ସମୟ ଦେଉଛି। ଉତ୍ତର, ରାଜା ନରସିଂହ ଦେବ କହିଛନ୍ତି, କାରଣ କାରିଗରଙ୍କୁ ଭୟ ଦେଖାଇଲେ ଶୀଘ୍ର ଦଧିନଉତି ବସାଇଦେବେ, ସେଥିପାଇଁ ସେ ଏପରି କହିଛନ୍ତି। ଖ, ତୁ ଆଜି ଆମର ମାନ ରଖିଦେଲୁ। ଉତ୍ତର, ଏହା ବିଶୁ ମହାରଣା କହିଛନ୍ତି, କାରଣ ପୁଅର କାରିଗରୀ କୌଶଳ ଦେଖି ଆଶ୍ଚର୍ଯ୍ୟ ହୋଇ ବିଶୁ ମହାରଣା ତା ପୁଅକୁ ଏକଥା କହିଛି। ଗ, ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଉତ୍ତର, ଏହା ଧରମା କହିଛି, କାରଣ ବାପାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ ଧରମା ଏକଥା କହିଛି। ଘ, ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ। ଉତ୍ତର, ଏହା 1200 ବଢ଼େଇ କହିଛନ୍ତି, କାରଣ ରାଜା ଜାଣିବେ ଯେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା 12 ବର୍ଷର ପିଲାଟିଏ କରିଦେଇଛି। 5 ନମ୍ବର, ଚିତ୍ରଟିକୁ ଦେଖି ତଳ ଶବ୍ଦଗୁଡ଼ିକୁ ବ୍ୟବହାର କରି ମନ୍ଦିର ବିଷୟରେ 5 ଧାଡ଼ି ଲେଖ। ଶବ୍ଦଗୁଡ଼ିକ ହେଲା ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା। ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଆମେ କୋଣାର୍କ ମନ୍ଦିର ବିଷୟରେ 5 ଧାଡ଼ି ଏଠାରେ ଲେଖିବା। ଉତ୍ତର, କ ମୁଖଶାଳା। କୋଣାର୍କ ମନ୍ଦିରର ମୁଖଶାଳା ଅତି ମନୋରମ। ଖ ମୁହାଣ। କୋଣାର୍କ ମନ୍ଦିରଟି ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ଅବସ୍ଥିତ। ଗ ମୁଣ୍ଡି। ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ଘ ସୂର୍ଯ୍ୟ ଉଦୟ ହେଲାବେଳେ ମୁଖ୍ୟ ମନ୍ଦିରରେ ଥିବା ସୂର୍ଯ୍ୟମୂର୍ତ୍ତି ଝଲମଲ କରିଉଠେ। ୱ ପ୍ରତିମା। ଦୁଃଖର କଥା, ସୂର୍ଯ୍ୟଦେବଙ୍କର ପ୍ରତିମାଟି ଆଜି ଆଉ ଦେଖିବାକୁ ମିଳେ ନାହିଁ। 6 ନମ୍ବର, ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ? ତାହେଲେ ଏଠାରେ ମୂଷାର ବେଲୁନ ଗୁଡ଼ିକରେ କ'ଣ କ'ଣ ଲେଖା ହେଇଛି ଦେଖିବା। ପ୍ରଥମେ ବୁଦ୍ଧି, ନାଳ, ଗାଈ, ଫଳ, ଜନ୍ତୁ, ଘୋଡ଼ା। ଏପରି ଭାବରେ ବେଲୁନ ଅଛି 6ଟି। ଯେମିତି ଯେପରି ନଦୀ ନାଳ, ସେପରି କ'ଣ ହେବ? ଫୁଲର ଫଳ, ଜୀବର ଜନ୍ତୁ, ହାତୀର ଘୋଡ଼ା, ବିଦ୍ୟାର ବୁଦ୍ଧି। ଏଇ ବେଲୁନ୍ ଗୁଡ଼ିକୁ ଦେଲେ ସେ ଗୋଟିଏ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ। 7 ନମ୍ବର, ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ଲଗାଇ ନୂଆ ବାକ୍ୟଟିଏ କହ ଓ ଲେଖ। କ, ସେତେବେଳେ ତ ସିମେଣ୍ଟ ନଥାଏ। ଉତ୍ତର, ସେତେବେଳେ ତ ଆଜିକାଲି ଭଳି ଯାନବାହାନ ନଥାଏ। ଖ, ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହେଉନଥାଏ। ତଥାପିରେ ଗାର ଅଛି। ତଥାପି ରାମ ବଣକୁ ଯିବା ପାଇଁ କୈକେୟୀ ଜିଦ୍ ଧରିଲେ। ଗ, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ମଧ୍ୟ ତଳେ ଗାର ଅଛି। କନିଷ୍ଠ ହେଲେ ମଧ୍ୟ ଶତ୍ରୁଘ୍ନ ପ୍ରଚଣ୍ଡ ଯୋଦ୍ଧା ଥିଲେ। 8 ନମ୍ବର, ମନ୍ଦିରର ନାମ, ଯିଏ ତୋଳାଇଥିଲେ ତାଙ୍କ ନାମ ଲେଖିବା। ଯେପରି କୋଣାର୍କ ମନ୍ଦିର ନରସିଂହ ଦେବ, ସେହିପରି ଜଗନ୍ନାଥ ମନ୍ଦିର ଚୋଳଗଙ୍ଗ ଦେବ, ତାପରେ ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ଓ ଲଲାଟେନ୍ଦୁ କେଶରୀ। 9 ନମ୍ବର, ତୁମକୁ ଏଇ ଗପରେ କାହା କଥା ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି ଲେଖ। ଉତ୍ତର, ଏଇ ଗପରେ ମୋତେ ଧରମା କଥା ଭାରି ଭଲ ଲାଗୁଛି, କାରଣ 1200 ବଢ଼େଇ ଦେଉଳର ମୁଣ୍ଡି ମାରି ପାରୁନଥିଲା ବେଳେ ଧରମା ପରି ଛୋଟ ପିଲାଟିଏ ରାତିକ ମଧ୍ୟରେ ଦେଉଳର ମୁଣ୍ଡି ମାରି ପାରିଥିଲା। ଯେତେବେଳେ ସେ ଜାଣିଲା ଯେ ତା ପାଇଁ ତା ଜାତିର 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ, ସେତେବେଳେ ସେ ଏ ଜାତି ପାଇଁ ଆତ୍ମବଳିଦାନ ଦେଇଥିଲା। 10 ନମ୍ବର, ଧରମା ଜାତି ପାଇଁ, ଦେଶ ପାଇଁ ଜୀବନ ଦେଲା। ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ ଲେଖ। ଉତ୍ତର, ଧରମା ଏତେ ଛୋଟ ପିଲା ହୋଇ ଯଦି ଦେଶ ପାଇଁ ଜୀବନ ଦେଇପାରିଲା, ତେବେ ମୁଁ ଦେଶର ମାନ ରକ୍ଷା ପାଇଁ ଆବଶ୍ୟକ ହେଲେ ଜୀବନ ଦେବାକୁ ପଛାଇବି ନାହିଁ। ତମେମାନେ ଆଉ କ'ଣ କରିପାରିବ ତମେ ନିଜେ ଲେଖିବ। 11 ନମ୍ବର, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏ କଥା କିଏ କହିଛି? ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେ ଜଣଙ୍କ ପିଲାଙ୍କ ନାମ ଲେଖ। ଉତ୍ତର, ଏ କଥା ଧରମା କହିଛି। ଆଉ କେତେ ଜଣ ଦେଶ ପାଇଁ ଜୀବନ ଦେଇଥିବା ବା ପ୍ରାଣ ଦେଇଥିବା ପିଲାଙ୍କ ନାମ ହେଲା ବାଜି ରାଉତ। 12 ନମ୍ବର, ଅଧାଗଢ଼ା ମନ୍ଦିରଟିକୁ ଆସ ପୂର୍ଣ୍ଣାଙ୍ଗ ମନ୍ଦିର କରିବା। ତାହେଲେ ଏଇଟା ଗୋଟେ ଅଧାଗଢ଼ା କୋଣାର୍କ ମନ୍ଦିରର ଚିତ୍ର, ଏହାକୁ ଆମେ ପୂର୍ଣ୍ଣ କରିବା। ତାହେଲେ ଏଇଟା ହେଲା କୋଣାର୍କ ମନ୍ଦିରର ସମ୍ପୂର୍ଣ୍ଣ ଚିତ୍ର। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। Thank you.